ଦିନରେ ଡିଜେ ଲାଇଟ୍ ସାଉଣ୍ଡ ବ୍ୟବସାୟୀ କରୋନା କଟକଣା ପାଇଁ ବେପାର ବନ୍ଦ ରହିଛି। ଚଳିବେ କିପରି, ପରିବାର ପ୍ରତିପୋଷଣ କିଭଳି ହେବ, ତାକୁ ନେଇ ଚିନ୍ତାରେ ବ୍ୟବସାୟୀ। ମହାମାରୀ ପାଇଁ ଜାରି ହୋଇଥିବା ଲକଡାଉନ କୋହଳ ହୋଇଛି। ଧୀରେ ଧୀରେ ସ୍ଥିତି ସୁଧୁରିବା ସହ ଆରୋଗ୍ୟଙ୍କ ସଂଖ୍ୟା ବଢୁଛି। ଦେଶରେ ଅନଲକ୍ ଜାରି ହୋଇଛି। ହେଲେ ଭୁବନେଶ୍ୱର ବାଳକାଟି ଅଞ୍ଚଳର ଡିଜେ ସାଉଣ୍ଡ ଲାଇଟ୍ ମାଲିକଙ୍କ ବ୍ୟବସାୟ ଏବେ ବି ବନ୍ଦ ରହିଛି। ଦୀର୍ଘ 8 ମାସ ହେଲା ଏମିତି ବ୍ୟବସାୟ ବନ୍ଦ ରହିଥିବାରୁ ଏମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏପରିକି ବ୍ୟବସାୟ ପାଇଁ କରିଥିବା ଲୋନ୍ ମଧ୍ୟ ପରିଶୋଧ କରିବାକୁ ଅକ୍ଷମ ବୋଲି କହିଛନ୍ତି ସେମାନେ। ସରକାର କିଛି ଗାଇଡ୍ଲାଇନ୍ ପ୍ରସ୍ତୁତ କରି ସେମାନଙ୍କୁ ବ୍ୟବସାୟ କରିବାକୁ ଅନୁମତି ଦିଅନ୍ତୁ ବୋଲି ଦାବି କରିଛନ୍ତି। 8 ମାସ ହେଲାଣି ଘରେ ବସିଛୁ, ନା କୌଣସି କାମ କରିପାରୁଛୁ, ନା କିଛି ବି ଆମ ଦ୍ୱାରା କୌଣସି କାମ ବି କରିପାରୁନୁ। ଯାହା ବି ଅଲଗା କିଛି କାମ କରୁଛୁ, କେବଳ ଆମ ପରିବାର ପେଟ ପାଷଣା ପୋଷିବା ପାଇଁ ସେତିକି ହିଁ କାମ କରିକି ଯାହା ପରିବାରକୁ ଦୁଇ ମୁଠା ଦାନା ଯୋଗାଡ଼ କରିପାରୁଛୁ। ତାହା ବ୍ୟତୀତ ଆଉ ଆମେ କିଛି ବି ଯେଉଁ ଗାଡ଼ିର କିସ୍ତି, ତାପରେ ଘର ଭଡ଼ା, ତାପରେ ପିଲା ପେମେଣ୍ଟ, ଏମିତି ଯେଉଁ ପ୍ରକାରର ସବୁ ଖର୍ଚ୍ଚ ଅଛି ତାକୁ ବି ଆମେ ବହନ କରିପାରୁନାହୁଁ। ଆଜ୍ଞା, ଆମେ ଚାହୁଁଛୁ ଆମର କର୍ମଭୂମି ଯେଉଁଟା, ଆମେ ଯେଉଁ କର୍ମଟି କଲେ ଆମ ପରିବାର ଚଳେ, ଆମେ ଦୁଇ ପଇସା ରୋଜଗାର ଆମ ପରିବାର ଚଳେ, ଆମେ ଆମ କରିବାକୁ ଦାବି କରୁଛୁ। ଆମେ ଯେଉଁ କର୍ମ କରିଥିଲେ ଆଜିକି ବର୍ଷ ବର୍ଷ ଧରି ସେଇଥିରେ ଚଳି ଆସୁଛୁ, ଆମକୁ ସେ କର୍ମ କରିବାକୁ ଅନୁମତି ଦିଆଯାଉ। ଆମେ ଚାହୁଁଛୁ ସରକାର ଯେମିତି ସମସ୍ତଙ୍କର କିଛି ନା କିଛି ବାଟ ଖୋଲିଲେ, ଆମେ ଚାହୁଁଛୁ ଆମ ପାଇଁ କିଛି ନା କିଛି ବାଟ ଖୋଲୁ। ଦୀର୍ଘ ମାସ ହେଲା ଏହି ଲାଇଟ୍ ସାଉଣ୍ଡ ଏବଂ ଡିଜେ ବ୍ୟବସାୟ ବନ୍ଦ ଥିବାରୁ ଜିନିଷଗୁଡ଼ିକ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। ଏହାସହ ସେମାନଙ୍କ ନିକଟରେ କାର୍ଯ୍ୟ କରୁଥିବା ପିଲାଙ୍କୁ ପଇସା ଦେବାକୁ ଅସମର୍ଥ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କ ନିକଟରେ କାର୍ଯ୍ୟ କରୁଥିବା ପିଲା ବାଧ୍ୟ ହୋଇ ଅନ୍ୟତ୍ର କାମ କରୁଥିବା ମାଲିକମାନେ ମତ ଦେଇଛନ୍ତି। ଯେ ଆମେ ଯେଉଁ ଡିଜେ ଆସୋସିଏସନ୍ କରିକି ଡିଜେ ସାଉଣ୍ଡ ଲାଇଟ୍ କରି ଚଳୁଥିଲୁ, ଆମ ପାଖରେ ବି ଲେବର୍ମାନେ ଯେଉଁମାନେ ଚଳୁଥିଲେ, ବର୍ତ୍ତମାନ ସେମାନେ ଯେଉଁ ପରିସ୍ଥିତିରେ ସେମାନେ ଗତି କରୁଛନ୍ତି, ସେମାନେ ଆମ ଉପରେ ସବୁବେଳେ ପାଇଁ ନିର୍ଭରଶୀଳ ଥିଲେ। ଆମ ପଇସା ଆମ ପାଖରେ କାମ କରି ପଇସା ଦୁଇ ପଇସା ଇନକମ୍ କରି ତାଙ୍କ ପରିବାର ଚଳୁଥିଲା, ତା ସହିତ ଆମ ପରିବାର ମଧ୍ୟ ଚଳୁଥିଲା। ବର୍ତ୍ତମାନ ସେ ପିଲାମାନେ ଆମେ ଯେତେ ସକ୍ଷମ ଆମ ଦ୍ୱାରା ସମ୍ଭବ ଯେତିକି ଆମେ ସେମାନଙ୍କୁ ସାହାଯ୍ୟ କରିଛୁ, ଆମ ପାଖରେ ଯାହା ବି ଥିଲା, ବର୍ତ୍ତମାନ ମାନେ ପଇସାର ଏତେ ଅଭାବ, ସେମାନଙ୍କୁ ଆମେ ବି କିଛି ସାହାଯ୍ୟ କରିପାରୁନୁ। ତେଣୁକରି ବର୍ତ୍ତମାନ ସେମାନେ ଆମ ପାଖରେ ବି ଆଉ ରହିବା ପାଇଁ ପ୍ରସ୍ତୁତ ନାହାନ୍ତି। ତ କିଏ ଅଟୋ ଚଲାଇଲାଣି, ଯିଏ ଆମର ସାଉଣ୍ଡର ଅପରେଟର ଯିଏ ଥିଲା ସେ ବର୍ତ୍ତମାନ ଅଟୋ ଚଲାଉଛି, ଆଉ କିଛି ପିଲା ଲେବର କାମ କରୁଛନ୍ତି, ବାଲି ସିମେଣ୍ଟ କାମ, କି ଆମେ ନିଜେ ବି ମଧ୍ୟ ପରିସ୍ଥିତି ଏମିତି ଯେ ଅଲଗା ଜାଗାରେ ଯାଇକି ଆମେ କାମଦାମ କରୁଛୁ। ମହାମାରୀ କରୋନା ଯୋଗୁଁ ଡିଜେ ସାଉଣ୍ଡ ଲାଇଟ୍ ବ୍ୟବସାୟ ଠପ୍ ହୋଇଯାଇଛି। ସରକାର ସେମାନଙ୍କ ନିମନ୍ତେ କିଛି SOP ଜାରି କରନ୍ତୁ ଏବଂ ସମସ୍ତ ଗାଇଡ୍ଲାଇନ୍କୁ ମାନି ଏହି ମାଲିକମାନେ ସେମାନଙ୍କ ବେପାର କରିବାକୁ ଅନୁମତି ପାଇଁ ଦାବି କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରଦୀପ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।